ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଗପ ଶୁଣେଇବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ମୋ ଗପଟି ବହୁତ ଭଲ ଲାଗିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଖରାଦିନ କଥା। ଖରାଦିନେ ନଈ, ନାଳ, ପୋଖରୀ, ଗାଡ଼ିଆ ସବୁ କିଛି ଶୁଖି ଯାଇଥାଏ। ତାପରେ କ'ଣ ହେଲା ନା, ଗୋଟେ କାଉ ଥିଲା। କାଉକୁ ଭାରି ଶୋଷ ଲାଗେ। କାଉକୁ ଭାରି ଶୋଷ ଲାଗେ। ଆଚ୍ଛା ପିଲାମାନେ, ତମେ କାଉ ଦେଖିଛ ନା ନାଇଁ? କିଏ କିଏ ଦେଖିଛ, ହାତ ଟେକ ଦେଖି। କହିଲ, କାଉର ରଙ୍ଗ କେମିତି? କାଉର ରଙ୍ଗ କେମିତି? କାଉର ରଙ୍ଗ କଳା। କଳା ରଙ୍ଗ ଦେଖିଛ ନା ନାଇଁ? ଆମ ଚୁଟି ରଙ୍ଗ କ'ଣ? ଆମ ଚୁଟି ରଙ୍ଗ ପା କଳା। ତ ସେ କାଉକୁ ବହୁତ ଶୋଷ ଲାଗୁଥାଏ। ସେ କାଉ କେତେ କୁଆଡ଼େ ଗଲା। ନଈରେ ଦେଖିଲା, ପାଣି ନାହିଁ। ନଈ, ନାଳ, ପୋଖରୀ, ଗାଡ଼ିଆ ଆଉ ଆମ ବାରିପଟକୁ ଆସିଲା, ତମ ବାରିପଟକୁ ଆସିଲା, ତଥାପି ବି ପାଣି ନାହିଁ। ଖରାଦିନ, ପାଣି କୁଆଡ଼ୁ ଆସିବ? ପାଣି ନାହିଁ। ତ ସେ କେତେ କାନ୍ଦିଲା, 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 କେତେ କାନ୍ଦିଲା। ତାପରେ ସେ କାନ୍ଦି କାନ୍ଦି ମନେ ମନେ କହିଲା, "ଭଗବାନ, ମୁଁ ଆଜି ପାଣି ପିଇ ପାରିବିନି? କ'ଣ ମୁଁ ଆଜି ମରିଯିବି?" କହିକି ଏମିତି କେତେ କାନ୍ଦିଲା। ତାପରେ ଆଉ କିଛି ବାଟ ଗଲା। ଉଡ଼ି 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 ପୁଣି ଖୋଜୁଥିଲା। ତାପରେ ଦେଖିଲା, ଗୋଟେ ବଗିଚାରେ ଗୋଟେ ମାଠିଆଟେ ଅଛି। ମାଠିଆ ଦେଖିଛ ନା ନାଇଁ? ମାଠିଆ କିଏ ତିଆରି କରେ? କୁମ୍ଭାର ନା ନାଇଁ? ମାଠିଆ କିଏ ତିଆରି କରେ ଲୋ? କୁମ୍ଭାର। ତ ସେଇ ବଗିଚାରେ ଗୋଟେ ମାଠିଆ ଥିଲା। ସେ ଦେଖିଲା, ମାଠିଆଟେ ଅଛି। ସେଇଠି ଯାଇ ମାଠିଆ ଉପରେ ବସିଲା କି ଦେଖିଲା, ପାଣି କିଛି ଅଛି। ଖୁସି ହେଇଗଲା, ବହୁତ ଖୁସି ହେଇଗଲା। ତାପରେ ତା ଥଣ୍ଟ ବୁଡ଼େଇଲା, କିନ୍ତୁ ତା ଥଣ୍ଟ ପାଇଲାନି। ତା ଥଣ୍ଟ ପାଇଲାନି। ପୁଣି ଆଉ ଥରେ ବୁଡ଼େଇଲା, ଆଉ ପାଇଲାନି। ସେ ଆହୁରି କାନ୍ଦିଲା, "ଆଁ, ଆଁ, ମୋ ଥଣ୍ଟ ପାଉନି।" ତାପରେ ତା ମନକୁ ବିଚାର ଆସିଲା। ସେ ରାସ୍ତାରେ ଗୋଡ଼ି ଥିଲା। ସେ ସେ ଗୋଡ଼ି ଆଣି, ତା ମନର ବିଚାରରେ ସେ ଗୋଡ଼ି ଆଣି ସେଇ ମାଠିଆରେ ପକେଇଲା। ତାପରେ ମାଠିଆରେ ପକେଇଲା, ସେଇ ପାଣି ଉପରକୁ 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 ଉଠିଲା। ତାପରେ ତାର ସେ ପୁରା ପେଟେ ପାଣି ପିଇ ମନ ଖୁସିରେ ଉଡ଼ିଗଲା। କେତେ ସୁନ୍ଦର ଭଲ କଥା! ତମକୁ ଭଲ ଲାଗିଲା ନା ନାଇଁ? ତାଳି ମାର ତାଳି। ତ ଆଚ୍ଛା ପିଲାମାନେ, ଆମେ ଏଇ ଗପରୁ କ'ଣ ଶିଖିଲେ? କି ଯଦି ଆମେ କୌଣସି ପ୍ରୋବ୍ଲେମକୁ ବା ଅସୁବିଧାକୁ ଡରିବା, ତେବେ ସେଇ ଅସୁବିଧା ଆମକୁ ବହୁତ ଡରେଇବ। ତେଣୁ ସାହସ ସହିତ ଆମକୁ ସବୁ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ବାଏ ବାଏ ପିଲାମାନେ।